ଆପଣଙ୍କର ପ୍ରଦ୍ୟୁମ୍ନ ଦାସ ପୁଣି ଥରେ ଏକ ଭିନ୍ନ ଢଙ୍ଗର କବିତା ବ୍ୟଙ୍ଗାତ୍ମକ ହେଇପାରେ। ଆପଣମାନେ ଜାଣିଥିବେ ଅଧୁନା ଆମର ଭାରତବର୍ଷରେ ଯେଉଁ ସବୁ ନେତୃତ୍ୱ ମଣ୍ଡଳୀ ଦୃଶ୍ୟମାନ ହେଉଛନ୍ତି ସେମାନଙ୍କ ଭିତରେ ଯଦି ଗୋଟେ ସାଧାରଣ ଜନତାକୁ ଖୋଜାଯାଏ ତାହେଲେ ସାଧାରଣ ଜନତା ଏବଂ ନେତାଙ୍କ ଭିତରେ ଅନେକ ତଫାତ୍, ଅନେକ ପାର୍ଥକ୍ୟ, ଯାହାକି ଗୋଟେ ଶିକ୍ଷିତ ଯୁବକ ମନରେ ବେଳେବେଳେ ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରେ। ପ୍ରକୃତରେ କ'ଣ ଏହା ହିଁ ନୀତି, ଏହା ହିଁ ନିୟମ? ତାଙ୍କ ପାଇଁ ଗୋଟେ ଅଲଗା ନୀତି, ଆମ ପାଇଁ ଗୋଟେ ଅଲଗା ନୀତି। ତେଣୁ ତାକୁ ନେଇକି ଆଜି ମୋର କବିତା ଶୀର୍ଷକ ଭାରତ ମାତାର ଏକି ପ୍ରଥା। ଭାରତ ମାତାର ଏକି ପ୍ରଥା। ଭାରତ ମାତାର ଏକି ପ୍ରଥା, ନେତାଠାରୁ ସଦା ହୀନ ଜନତା। ଭାରତ ମାତାର ଏକି ପ୍ରଥା, ନେତାଠାରୁ ସଦା ହୀନ ଜନତା। ଲଢ଼ିପାରେ ନେତା ଦୁଇ ସ୍ଥାନେ ନିର୍ବାଚନ। ଲଢ଼ିପାରେ ନେତା ଦୁଇ ସ୍ଥାନେ ନିର୍ବାଚନ। ଏକ ଲୋକ ପାଇଁ ଦୁଇ ସ୍ଥାନେ ଭୋଟ ବାରଣ। ଲଢ଼ିପାରେ ନେତା ଦୁଇ ସ୍ଥାନେ ନିର୍ବାଚନ। ଏକ ଲୋକ ପାଇଁ ଦୁଇ ସ୍ଥାନେ ଭୋଟ ବାରଣ। ମତାମତ ଦେବା ଅଧିକାର ନଥାଏ ଜେଲରେ ଥିଲେ। ମତାମତ ଦେବା ଅଧିକାର ନଥାଏ ଜେଲରେ ଥିଲେ। ନିର୍ବାଚନ ଲଢ଼େ ନେତା ଜେଲରେ ଥାଇ ଭଲେ। ନିର୍ବାଚନ ଲଢ଼େ ନେତା ଜେଲରେ ଥାଇ ଭଲେ। ବ୍ୟାଙ୍କରେ ପିଅନଟେ, ଆଜ୍ଞା ବ୍ୟାଙ୍କରେ ପିଅନଟେ ଗ୍ରାଜୁଏଟ୍ ଜାଣ। ବ୍ୟାଙ୍କରେ ପିଅନଟେ ଗ୍ରାଜୁଏଟ୍ ଜାଣ। ଟିପ ଚିହ୍ନ ବାଲା ପାଏ ଅର୍ଥମନ୍ତ୍ରୀର ଆସନ। ବ୍ୟାଙ୍କରେ ପିଅନଟେ ଗ୍ରାଜୁଏଟ୍ ଜାଣ, କିନ୍ତୁ ଟିପ ଚିହ୍ନ ବାଲା ପାଏ ଅର୍ଥମନ୍ତ୍ରୀର ଆସନ। ଡିଗ୍ରୀ ଥାଇ 10 କିଲୋମିଟର ଦୌଡ଼ିଲେ, ଡିଗ୍ରୀ ଥାଇ 10 କିଲୋମିଟର ଦୌଡ଼ିଲେ ହେବ ଯେ ସୈନିକ। ଜଳସ୍ଥଳ ବାୟୁ ସେନା ମନ୍ତ୍ରୀ ହୋଇପାରେ ଅପାଠୁଆ ପଙ୍ଗୁ ଅଥର୍ବ ଲୋକ। ଡିଗ୍ରୀ ଥାଇ 10 କିଲୋମିଟର ଦୌଡ଼ିଲେ ହେବ ଯେ ସୈନିକ। ଜଳସ୍ଥଳ ବାୟୁସେନା ମନ୍ତ୍ରୀ ହୋଇପାରେ ଅପାଠୁଆ ପଙ୍ଗୁ ଅଥର୍ବ ଲୋକ। ଜୀବନେ ମିଳେନି ସରକାରୀ ଚାକିରି। ଜୀବନେ ମିଳେନି ସରକାରୀ ଚାକିରି, ଥିଲେ କେସ୍ ଏକ। ଜୀବନେ ମିଳେନି ସରକାରୀ ଚାକିରି, ଥିଲେ କେସ୍ ଏକ। ବଳାତ୍କାରୀ ଡକାୟତ ନେତା ଏଠି, ଥାଇ କେସ୍ ଅନେକ। ବଳାତ୍କାରୀ ଡକାୟତ ନେତା ଏଠି, ଥାଇ କେସ୍ ଅନେକ। ବୃତ୍ତି ପାଏ ନାହିଁ ପିଲା। ବୃତ୍ତି ପାଏ ନାହିଁ ପିଲା, ବାପା ମାଙ୍କ ଇନକମ୍ ହେଲେ ଯେ ଅଧିକ। ବୃତ୍ତି ପାଏ ନାହିଁ ପିଲା, ବାପା ମାଙ୍କ ଇନକମ୍ ହେଲେ ଯେ ଅଧିକ। ନେତା ପାଏ ଅନେକ ଭତ୍ତା। ନେତା ପାଏ ଅନେକ ଭତ୍ତା, ଦରମା ଲକ୍ଷ ଲକ୍ଷ। ନେତା ପାଏ ଅନେକ ଭତ୍ତା, ଦରମା ଲକ୍ଷ ଲକ୍ଷ। ନେତା ହେବା ପାଇଁ ଲୋଡ଼ା ନାହିଁ କୌଣସି ଯେ ଶିକ୍ଷା। ନେତା ହେବା ପାଇଁ ଲୋଡ଼ା ନାହିଁ କୌଣସି ଯେ ଶିକ୍ଷା। ଶିକ୍ଷା ସହାୟକ ପାଇଁ ପ୍ରବେଶିକା, ତାଲିମ, OTET ଯେ ପରୀକ୍ଷା। ଶିକ୍ଷା ସହାୟକ, ଆଜ୍ଞା ସାଧାରଣ ଶିକ୍ଷା ସହାୟକ ପାଇଁ ପ୍ରବେଶିକା, ତାଲିମ, OTET ଯେ ପରୀକ୍ଷା। ନେତା ହେବା ପାଇଁ ଲୋଡ଼ା ନାହିଁ କୌଣସି ଯେ ଶିକ୍ଷା। ଶିକ୍ଷା ସହାୟକ ପାଇଁ ପ୍ରବେଶିକା, ତାଲିମ, OTET ଯେ ପରୀକ୍ଷା। ଦୁର୍ନୀତି ସହି ହେଉନି। ଦୁର୍ନୀତି ସହି ହୁଏନି, ଆସେ ଅନେକ ଦୁଶ୍ଚିନ୍ତା। ଦୁର୍ନୀତି ସହି ହୁଏନି, ଆସେ ଅନେକ ଦୁଶ୍ଚିନ୍ତା। ଜ୍ଞାନୀ ଜନେ ଚିନ୍ତା କର। ଜ୍ଞାନୀ ଜନେ ଚିନ୍ତା କର। ନେତା ଓ ଜନତା ମଧ୍ୟରେ କାହିଁ ଏ ଭିନ୍ନତା? ନେତା ଓ ଜନତା ମଧ୍ୟରେ କାହିଁ ଏ ଭିନ୍ନତା? ଭାରତ ମାତାର ଏକି ପ୍ରଥା। ଭାରତ ମାତାର ଏକି ପ୍ରଥା। ଜୟ ଜଗନ୍ନାଥ। ଆଶା ଆପଣଙ୍କୁ ଭଲ ଲାଗିବ। ପୁଣି ଆପଣଙ୍କ ନିକଟକୁ ଖୁବ୍ ଶୀଘ୍ର ଆସିବି। ଧନ୍ୟବାଦ। ଜୟ ଜଗନ୍ନାଥ।